ମା ଆଜି ପୋଇ ଚିଙ୍ଗୁଡ଼ି କରୁଛନ୍ତି, ତ ଏଇ ପ୍ରୋସେସ୍ରେ ଆପଣମାନେ ବି କରିବେ, ପୁରା ଇଜି ପ୍ରୋସେସ୍। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନ୍ୟୁ ଡିଶ୍। ତ ଆପଣମାନେ ଜାଣିପାରୁଥିବେ ଆଜି କ'ଣ ଆଇଟମ୍, ପୋଇ ଚିଙ୍ଗୁଡ଼ି। ତ କେମିତି ମୁଁ ତା'ର ପ୍ରୋସେସ୍ କରିଛି, ତ ସେଇଟା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଜଣାଉଛି। ଛୋଟ ଚିଙ୍ଗୁଡ଼ିରେ ଘାଣ୍ଟ କଲେ ଘାଣ୍ଟର ବାସ୍ନା ଟେଷ୍ଟ ବହୁତ ଭଲ ଆସିବ। ତ ଟିକେ ଲେଟ୍ ହେଇଗଲା, ଫାଷ୍ଟ କ'ଣ କରିବେ, ଏଥିରେ ତେଲ ପକାଇବେ, ତା'ପରେ ଜିରା ସୋରିଷ ଟିକେ ପକାଇଦେବେ, ପିଆଜ ପକାଇବେ, ପୋଇ ଆଉ ପୋଇ ଡଙ୍କ ଆଉ କଖାରୁ ପକାଇକି ଆଳୁ ପକାଇକି ତାକୁ ଭଲସେ ଟିକେ ଭାଜିବେ, ଯେଉଁଟାକି ପୋଇର ଲାଳ ଅଂଶଟା ମରିଯିବ। ତା'ପରେ ପତ୍ର ପକାଇବେ, ହଳଦୀ ପକାଇବେ, ଲୁଣ ସ୍ୱାଦ ଅନୁସାରେ ପକାଇବେ। ଆପଣ ଚାହିଁଲେ ଗରମ ମସଲା ୟୁଜ୍ କରିପାରିବେ ବା ସୋରିଷ ମସଲା ୟୁଜ୍ କରିବେ। ସୋରିଷ ମସଲା ୟୁଜ୍ କଲେ ଅଦା ରସୁଣ ଜିରା ସୋରିଷ ଶୁଖିଲା ଲଙ୍କା ପିଆଜ ତାକୁ ଗ୍ରାଇଣ୍ଡ କରିବେ। ମୋ ମା ଆଜି ପୋଇ ଚିଙ୍ଗୁଡ଼ି କରୁଛନ୍ତି, ତ ଏଇ ପ୍ରୋସେସ୍ରେ ଆପଣମାନେ ବି କରିବେ, ପୁରା ଇଜି ପ୍ରୋସେସ୍। ଭଲସେ କଷିଗଲା ପରେ ତା'ପରେ ଚିଙ୍ଗୁଡ଼ି ପକାଇଦେବେ। ଚିଙ୍ଗୁଡ଼ି ପକାଇଲା ପରେ ତାକୁ ଭଲସେ କଷେଇବେ, ଟିକିଏ କଷେଇ ଦେଲା ପରେ ତା'ପରେ ଟିକିଏ ପାଣି ପକାଇବେ, ପୋଇ ସିଝିବ, ଆଳୁ ସବୁ ସିଝିବା ପାଇଁ ଟିକିଏ ଜଷ୍ଟ ପାଣି ଦେବେ, ତା'ପରେ ତାକୁ ଏପଟ ସେପଟ କରିବେ, କଲା ପରେ ତାକୁ ଘୋଡ଼େଇ ଦେବେ, 5-10 ମିନିଟ୍ସ ଘୋଡ଼େଇବେ। ପୋଇ ସିଝିଗଲାଣି, ତ ଏବେ ଗ୍ୟାସ୍ ମୁଁ ବନ୍ଦ କରିଦେଲି, ତ ଏବେ ରେଡ଼ି ହେଇଗଲା ଆପଣଙ୍କର ପୋଇ ଚିଙ୍ଗୁଡ଼ି। ପୋଇ ଚିଙ୍ଗୁଡ଼ି ଫାଇନାଲି କମ୍ପ୍ଲିଟ୍ ହେଇଗଲା, ତ ବହୁତ ବଢ଼ିଆ ବାସ୍ନା ହେଉଛି, ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାହେଉଛି। ତ ଆପଣମାନେ ଏଇ ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ, କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ଆପଣମାନେ ଜଣାଇବେ। ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଆପଣମାନଙ୍କ ପାଖକୁ ମୋର ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଜରିଆରେ ନିଶ୍ଚିତ ପହଞ୍ଚିଯିବ। ରହିଲି, ଜୟ ଜଗନ୍ନାଥ।